ଗଳ୍ପର ଶୀର୍ଷକ ମାମା। ମନେ ପଡ଼ିଲା, ସେଦିନ ପ୍ରିନ୍ସିପାଲ ପିଅନ ହାତରେ ମୋତେ କ୍ଲାସ୍ ଅଧାରୁ ଡକେଇ ଆଣିଥିଲେ ତାଙ୍କ ରୁମ୍କୁ। ସେଠି କୁନା ମାମା ଅପେକ୍ଷା କରିଥିଲେ। କାହିଁକି କେଜାଣି କୋଳେଇ ନେଇ ବହେ ଚୁମି ପକେଇଲେ ମୋତେ ଓ ମୋଟର ସାଇକେଲରେ ବସି ଆମ ଘରକୁ ନେଇ ଆସିଲେ। ଘରେ ବନ୍ଧୁବାନ୍ଧବ ଓ ସାଇ ପଡ଼ିଶାଙ୍କ ଭିଡ଼ ଥିଲା। ହଠାତ୍ ଯେମିତି ଅଘୋଷିତ ନୀରବତାଟିଏ କଳା ବାଦଲ ଭଳି ଢାଙ୍କିଦେଲା ସାରା ପରିବେଶକୁ ମୁଁ ଆସିବା କ୍ଷଣି। ଆଖିରେ ଆଖିରେ କିଛି କହିଲା ଭଳି ସମସ୍ତେ ମୋ ଆଡ଼କୁ ଅନଉଥିଲେ, ସତେ ଯେମିତି ବାହା ପସାରି ବୁକୁରେ ଆବୋରି ନେବେ। ପରିବେଶଟା ମୋ ଭିତରେ ଏକ ଅଜବ ବୋଧ ସୃଷ୍ଟି କରୁଥିଲା। ମୁଁ କିଛି ପଚାରିବା ଆଗରୁ ଡଲି ଆଣ୍ଟି ମୋତେ କାଖେଇ ଧରି କୁନା ମାମାଙ୍କ ଗାଡ଼ିରେ ତାଙ୍କ ଘରକୁ ନେଇଯାଇଥିଲେ। ମୁଁ ପ୍ରଚୁର ମାତ୍ରାରେ ଭଲ ପାଉଥିବା ଡଲି ଆଣ୍ଟିଙ୍କ କଥାକୁ ବାଧ୍ୟ ଶିଶୁଟିଏ ଭଳି ନିଃସର୍ତ୍ତ ମାନି ନେଇଥିଲି। ମୋ ମାମାଙ୍କ ଦେହ ବାରମ୍ବାର ଖରାପ ହେଉଥିବାରୁ ଚିକିତ୍ସା ପାଇଁ ତାଙ୍କୁ ନ୍ୟୁୟର୍କ ବଡ଼ ପାପାଙ୍କ ଘରକୁ ନିଆଯାଉଛି ଓ ଭଲ ହୋଇ ସେ ଶୀଘ୍ର ଫେରି ଆସିବେ। ବିଦେଶରେ ମାମାଙ୍କ ଚିକିତ୍ସା କାରଣରୁ ଡଲି ଆଣ୍ଟି ମୋର ଦିନଚର୍ଯ୍ୟା ସହ ଗପ ଗୀତ ଶୁଣେଇ ଖୁଆଇବା, ଶୁଆଇବା ଇତ୍ୟାଦି ସବୁ କାମ କରିଦିଅନ୍ତି। ଡଲି ଆଣ୍ଟିଙ୍କ ସେବା ଯତ୍ନ ହେତୁ ମାମାଙ୍କ ସାନ୍ନିଧ୍ୟ ବିନା ଅଗତ୍ୟା ଚଳିବାକୁ ମୁଁ ଧୀରେ ଧୀରେ ଦେହସୁହା କରି ନେଉଥିଲି। କିନ୍ତୁ କିଛି ମାସ ପରେ ଯେତେବେଳେ ମୋର ଦେଖାଶୁଣା ଦାୟିତ୍ୱ ଆୟା ଆଣ୍ଟିଙ୍କ ହାତକୁ ଚାଲିଗଲା, ମୁଁ ମାନିବାକୁ ଆଦୌ ପ୍ରସ୍ତୁତ ହୋଇନଥିଲି। ଡଲି ଆଣ୍ଟିଙ୍କୁ ଜାବୁଡ଼ି ଧରି ଅଳି ଅର୍ଦ୍ଦଳି କରିଥିଲି। ପ୍ରଥମେ ପ୍ରଥମେ ଡଲି ଆଣ୍ଟି ମୋତେ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ନ ମାନିବାରୁ ମୋତେ ମାଡ଼ ମାରି ଆୟା ଆଣ୍ଟିଙ୍କ କଥା ମାନି ଚଳିବାକୁ ସେ ଧମକେଇବା ଆରମ୍ଭ କରିଥିଲେ। ଡଲି ଆଣ୍ଟିଙ୍କ ହାବଭାବ ମୋ ପ୍ରତି ବଦଳିଲା ବଦଳିଲା ଲାଗୁଥିଲା। ତାଙ୍କ ହତାଦର ଓ ମରାପିଟାରେ ଆହତ ହୋଇ ଦିନେ ପାପାଙ୍କୁ କାନ୍ଦି କାନ୍ଦି ଡଲି ଆଣ୍ଟି ମାରୁଥିବା କଥା ଜଣେଇଥିଲି। ଭାବିଥିଲି, ମୋ କାନ୍ଦକୁ ଜମା ସହି ନପାରି ମାମାଙ୍କୁ ଗାଳି ଦେବା ଭଳି ବାପା ଡଲି ଆଣ୍ଟିକୁ ବି ଗାଳି ଦେବେ ଓ ତାଗିଦ କରିବେ। କିନ୍ତୁ ପାପା ଓଲଟା ମୋତେ ବୁଝେଇଥିଲେ ଡଲି ଆଣ୍ଟିଙ୍କ କହିବା ମାନିବାକୁ। ଆଗେ ଡଲି ଆଣ୍ଟି ଆମ ଘରକୁ ଆସିଲେ ଅନ୍ୟ ରୁମ୍ରେ ଶୋଉଥିଲେ, କିନ୍ତୁ ମାମା ଯିବାର କିଛି ମାସ ପରେ ସେ ଆମ ରୁମ୍ରେ ଶୋଇବାକୁ ଲାଗିଲେ। ଏମିତି ହେଲା, ରାତିରେ ମୁଁ ଶୋଉଥିଲି ତ ବାପାଙ୍କ ଛାତିରେ ମୁଣ୍ଡ ରଖି, କିନ୍ତୁ ସକାଳେ ଉଠୁଥିଲି ଆୟା ଆଣ୍ଟିଙ୍କ ବିଛଣାରୁ ଅନ୍ୟ ରୁମ୍ରେ। କିଛି କିଛି ଦିନର ବ୍ୟବଧାନରେ ଯେତେବେଳେ ଡଲି ଆଣ୍ଟି ମୋତେ ନିସ୍ତୁକ ମାଡ଼ ମାରନ୍ତି, ମୁଁ କାନ୍ଦି କାନ୍ଦି ମାମା ପାଖକୁ ଯିବାକୁ ଜିଦ୍ ଧରେ ତ କେତେବେଳେ ମାମାଙ୍କୁ ଫେରେଇ ଆଣିବାକୁ ଅଡ଼ି ବସେ। ଦିନେ ପାପାଙ୍କ ଅଜାଣତରେ ତାଙ୍କ ଫୋନ୍ରୁ ବଡ଼ ପାପାଙ୍କ ନମ୍ବର ଖୋଜି ଲଗେଇଦେଲି। ବଡ଼ ପାପାଙ୍କୁ ସବୁ କଥା ଏକା ନିଶ୍ୱାସରେ କହିଦେଇଥିଲି। ମୋ କଥା ଶୁଣି ସେ ଖୁବ୍ ଦୁଃଖୀ ହୋଇଯାଇଥିଲେ ଓ ବୁଝେଇ ସୁଝେଇ ମୋତେ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ମାମା ସହ କଥା ହେବାକୁ ମୁଁ ଚାହିଁବାରୁ କହିଥିଲେ, ଔଷଧ ଖାଇ ସେ ଶୋଇଛନ୍ତି, କାହା ସହ କଥା ହେବାକୁ ଡାକ୍ତର ମନା କରିଛନ୍ତି। ମୋ ମାମାର ଶୀଘ୍ର ଆରୋଗ୍ୟ ମନାସି ମୁଁ ସେଦିନ ତାଙ୍କୁ ବି ମାନି ନେଇଥିଲି। ଦିନେ ବାପାଙ୍କ ଆଗରେ ଡଲି ଆଣ୍ଟି ମୋତେ ମାରିଲେ। ଲୁହ ଲଥପଥ ଉଦାସୀ ଆଖିରେ କୋରେଇ ହୋଇ କାନ୍ଦି କାନ୍ଦି ପାପାଙ୍କ ପାଖକୁ ଯିବାକୁ ହାତ ପାରିଥିଲି, କିନ୍ତୁ ଡଲି ଆଣ୍ଟି ମୋତେ ଯିବାକୁ ଦେଲେନି କି ପାପା ଆଣ୍ଟିଙ୍କ ହାତରୁ ମୋତେ ଛଡ଼େଇ ପାଖକୁ ନେଲେନି। ସେ ମୁହୂର୍ତ୍ତରେ ଲାଗିଲା, ମୋର ନିଜର ବୋଲି ସେଠି କେହି ନାହିଁ। ଡର ଓ ମାଡ଼ରେ ଅଧୀର ହୋଇ ମାମାଙ୍କୁ ଫେରେଇ ଆଣିବାକୁ ପାପାଙ୍କୁ କୋହଭରା କଣ୍ଠରେ ନେହୁରା ହେଲି। ଏତିକିରେ ଡଲି ଆଣ୍ଟିଙ୍କ ରାଗ ଚରମରେ ପହଞ୍ଚି ଯାଇଥିଲା। ମୋ ଗାଲରେ ଚାପୁଡ଼ା ପରେ ଚାପୁଡ଼ା ଲଗେଇ ପାପାଙ୍କ ଉପରେ ଗାଳି ଗର୍ଜି କହିଲେ, "ଏ ଲୋକଟାର କଥାରେ ପଡ଼ି ମୋ ଜୀବନକୁ ମୁଁ ବେକାର କରିଦେଲି। ତା ସ୍ତ୍ରୀ ତ ମଲାନି, ଏ ପିଲାକୁ ମୋ ବେକରେ ବାନ୍ଧି ଦେଇ ମୋ ଜୀବନକୁ ନର୍କ କରି ରଖିଦେଲା।" ସେତେବେଳେ ପାପା ମୋ ଅସହାୟପଣ ଅପେକ୍ଷା ଆଣ୍ଟିକୁ ବୁଝେଇ ଶାନ୍ତ କରିବାକୁ ଅଧିକ ତତ୍ପର ହୋଇ ଉଠୁଥିଲେ। ଆଣ୍ଟିଙ୍କ ସେତକ କଥାରେ ମୋ ମାଡ଼ ମୋତେ ହଠାତ୍ କାଟିବା ବନ୍ଦ ହୋଇଗଲା। ମୋ କାନ୍ଦ ଠକ୍ କରି ତୁନି ହେଇଯାଇଥିଲା। ତାପରେ କ'ଣ ସବୁ ହେଲା, କିଛି ଜାଣିପାରିନଥିଲି। ଷ୍ଟେଜ୍ ଉପରୁ ମାଇକ୍ରେ ମୋ ନାଁ ଡକା ହେବା ଶୁଣି ପ୍ରକୃତିସ୍ଥ ହେଲି। ପକେଟରୁ ରୁମାଲ ବାହାର କରି ମୁହଁ ପୋଛିଲି। ଚେୟାରରୁ ଉଠି ଟାଏ ଓ ୟୁନିଫର୍ମକୁ ଟିକେ ସଜାଡ଼ି ନେଇ ବୋର୍ଡିଂ ସ୍କୁଲର ବିଦାୟକାଳୀନ ଉତ୍ସବର ଗ୍ରୁପ୍ ଫଟୋ ସୁଟ୍ ସେସନରେ ସାମିଲ ହେବାକୁ ଆଗକୁ ବଢ଼ିଲି। ଧନ୍ୟବାଦ।